नमस्कार समस्तंको, स्वागत आज कार्यक्रम को। चलंतु शास्त्र एक महावाक्य सहित आरंभ करिबा आज कार्यक्रम। गते शोको न कर्तव्यो भविष्यं नैव चिन्तयेत्, वर्तमानेन बालेन वर्तमानेन कालेन प्रवर्तन्ते विचिक्षणः। विचिक्षण व्यक्ति जे प्रकृति रे विचिक्षण बुद्धिमान, से गते शोको न कर्तव्यो भविष्य नैव चिन्तयेत्, जहाँ घटी जाइछि ताकु नै कि दुख करंती नै, भविष्य रे कौन घटिबो ताकु नै कि मोटे भी चिंता करंती नै। करंती कौन ना, ना भविष्य रे थांती ना अतीत रे थांती, समान सबुबळे वर्तमान समय कथा भावुथांती, वर्तमान समय रूपरेख अनुसार निजक सजाती, निजक प्रस्तुत करती, एवं निजक निजे प्रत्येक दिन ऐना सामने छिड़ा ही प्रश्न करती, जे वर्तमान दुस्थित अच्छी, जो मान सहित अच्छी केते ठीक अच्छी आउ केते भूल अच्छी, ये प्रश्न उत्तर सहित से निजर दैनदिन जीवनचर्या को ही पाते। आसतु विचिक्षण हवा, विचिक्षण बुद्धिमान हवा, ये दिव्य चिंतन। एवं पंजिका 19/2/2021 शुक्रवार, आज माघ मास शुक्लपक्ष, चंद्रमा मेष राशि, दिवा 9:40 पर्यंत रे, वृष राशि को जी, तिथि सप्तमी, दिवा 10:58 पर अष्टमी हे, नक्षत्र कृतिका, निशांत 5:57 पर रोहिणी हे, आज राहु काल आरंभ हे, दिन 10:34 सर्वे 12:12 जो समय भितर आपने शुभ कार्य किसी करेंगे। जो शिशु मैंने आज जन्मग्रहण करेंगे से राशि हे मेष नक्षत्र हे कृतिका, दिवा 9:40 पर वृष राशि कृतिका नक्षत्र, निशांत 5:57 माने भोर 5:57 पर वृष राशि रोहिणी नक्षत्र। आज मेष राशि घात चंद्र, दिवा 9:40 पर विच्छा राशि घात चंद्र भोग हे, घात पर विच्छा धनु मीन राशि प्रति कार्यपाय करणीय शुभ समय सकाल 6:16-7:02, प्रातः 7:48-9:08, दिवा 12:23-2:40, दिवा 4:12-5:44, संध्या 7:24-8:52, रात्रि 2:05-4:36 पर्यंत रहिबे। महेन्द्रबेला राति 9:04-9:54, राति 3:45-4:36, अमृतबेला सकाल 6:16-7:02, सकाल 7:48-10:06, दिन 12:23-2:40, दिन 4:12-5:44, संध्या 7:24-9:04, राति 2:05-3:45 पर्यंत रहिबे। आज मेष राशि चंद्र अवस्थान सहित आरंभ हो दिनचर्या, देखा आज पंजीकार कथा आसन जानवा क्यों राशि केमी कटिब आज दिन। मेष राशि 7 of Cups, द डेविल, शुभंक 8, शुभरंगलाल। प्रिय मनीष, आपनार मनीष को स्नेह कर सीखत, श्रद्धा कर सीखत, आउ कहा कथा निजर मनर मनीष को दूरे दिंतुनि, आउ कहार खराब नजर आपणकर प्रिय जीवनचर्या उपर पड़ीपे, निजको सुरक्षित रखत, भावना सुरक्षित रखत, कर्म जीवन भल रहिबो, आर्थिक अभिवृद्धि घटिबो, जेहेतु एकादश रवि लभुरमांस पाई दिन उपयोग आपण करिपारिबे। सप्तमाधिपति शुक्र मकर राशि जेहेतु दशम भाव रे अछंती, विद्यार्थी मानंक पाई मध्य दिनटी उपयोगी रहिबो, किंतु निज हेल्थ बा स्वास्थ्यर जत्न नबार आवश्यकता आपण को पाई रहिछंती। प्रतिकार बजरंग बाणर पाठ करिबा सहित आरंभ करंतु दिनचर्या। वृष राशि किंग ऑफ फंड्स 8 of Cups, शुभंक 8, शुभरंगलाल। आपनार मनीष मान गहलरे आपण को अनिश्वास लगे, जो मान को जेमिति जो प्रकार साहाज्य करथिले से माने नीरवी जीवे, आपण को पाखरे अभिनय करिवे, किछि नथिबार अभिनय करिवे, आपण को इच्छा दे आशा दे कि ठक दे पारंती, तथापि भी आपणकर अन्य मान प्रति स्नेह श्रद्धा रहिबो, अन्य मान प्रति किछि करिवार इच्छा जागृत हो, कर्म जीवन भल रहिबो, आर्थिक अभिवृद्धि सामान्य रहिबो। लभ रोमांस पाई दिन उपयोग आपण करि पारिबेनी, आज दिनटी आपण को पाई सामान्य मानसिक शांति मतभेद मतमतांतर पतिपत्नी भितर कथा कथांतर कथा घटिपे। विद्यार्थी मैंने आज दिन लाभ ने गायत्री मंत्र जप करंतु। मिथुन राशि
ଫୋର୍ ଅଫ୍ ସୋର୍ସ ସେଭେନ୍ ଅଫ୍ ପେଣ୍ଟାକଲ୍ ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ। ଅତୀତର କିଛି କଥା ଆପଣଙ୍କୁ ବ୍ୟଥା ଦେଇପାରେ, ଅତୀତର କିଛି ଘଟଣାଚକ୍ର ଘଟଣାବଳୀ ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିପାରେ, ଆପଣଙ୍କ ହୃଦୟକୁ ରୋମାଞ୍ଚିତ କରିପାରେ। ହେଉଥିବା କ୍ଷତି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଅସଲ ଚେହେରା ଆପଣଙ୍କ ଆଗରେ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ହାତେ ମାପି ଚାଖଣ୍ଡ ଚାଲିବା ନ୍ୟାୟରେ ଆପଣଙ୍କୁ ଚାଲିବାର ଅଛି। କର୍ମଜୀବନ ପ୍ରାୟତଃ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ, କିନ୍ତୁ ଏକାଦଶ ଭାବର ଗ୍ରହମାନଙ୍କର ସୁନ୍ଦର ସ୍ଥିତି ଭୂମି ଭବନ ପ୍ରାପ୍ତି ସମ୍ପର୍କିତ କଥା କୁହନ୍ତି। ହନୁମାନ ଚାଲିଚାର ପାଠ କରନ୍ତୁ। କର୍କଟ ରାଶି କିଙ୍ଗ ଅଫ୍ ସୋର୍ସ ଦ ଚାରିଅଟ ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ। ଆଜି ପରିଶ୍ରମ ବହୁତ କରିବେ, ତା ତୁଳନାରେ ଫଳ ଏତେ ବେଶୀ ପାଇବେନି। ରାଜା ହେବାର ଯୋଗ ସଂଯୋଗ ସୌଭାଗ୍ୟ ଆପଣଙ୍କ ପାଇଁ ରହିଛନ୍ତି, ତଥାପି ବି କିଛି ପରିମାଣରେ ମାନସିକ ଅଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଯେହେତୁ ଶନିର ସପ୍ତାହ ଆପଣ ଭୋଗ କରୁଛନ୍ତି, ପତି ବା ପତ୍ନୀଙ୍କର ଶାରୀରିକ କଷ୍ଟ ଶାରୀରିକ ଯନ୍ତ୍ରଣା ଆପଣଙ୍କୁ ମାନସିକ ଶାନ୍ତି ବା ମନସ୍ତାପ ପ୍ରଦାନ କରିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଜଞ୍ଜାଳମୟ ରହିବ, ସ୍ୱପ୍ନମୟ ରହିବ, କିନ୍ତୁ ଆପଣଙ୍କ ପତ୍ନୀଙ୍କର ବା ଆପଣଙ୍କର ପତିଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ଆଜିର ଦିନଟି ଧାର୍ମିକ ଚିନ୍ତନ ମନ୍ଥନ ଦୃଷ୍ଟିରୁ ମଧ୍ୟ ଉପଯୁକ୍ତ ରହିବ, ଧର୍ମ କାର୍ଯ୍ୟ ପ୍ରତି ମନୋନିବେଶ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପ ଈଶ୍ୱରଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି ଆସ୍ ଅଫ୍ କପ୍ସ ଆସ୍ ଅଫ୍ ପେଣ୍ଟାକଲ୍ସ ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆସ୍ ଅଫ୍ କପ୍ସ ଏବଂ ଆସ୍ ଅଫ୍ ପେଣ୍ଟାକ୍ଲସ୍ ଉଭୟ କାର୍ଡ଼ ଗୋଟିଏ ଦିଗରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ସମ୍ମୋହନର ବନ୍ଧନରେ ବାନ୍ଧିବାର ପର୍ବ। ଆପଣଙ୍କ ଆଡ଼କୁ ଅନ୍ୟମାନେ ଆପଣାଛାଏ ଆକର୍ଷିତ ହେବା, ଶତ୍ରୁତାର ଅନ୍ତ ହେବାର କଥା କହୁଥିଲା ବେଳେ ଅନ୍ୟପଟେ କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇ ପାରନ୍ତି। ଆପଣଙ୍କର କୌଣସି ଏକ ସମସ୍ୟାର ସମାଧାନ ହୋଇପାରେ। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ, ସମ୍ପର୍କ ମଜବୁତ ହେବ। କର୍ମଜୀବନ ଆପଣଙ୍କର ଟିକିଏ ଦ୍ୱନ୍ଦ୍ୱାତ୍ମକ ରହିପାରେ, ନୈରାଶ୍ୟବାଦର କଥା ହୋଇପାରେ। ଇନକମ୍ ବହୁତ ଭଲ ରହିବ, ଧାର୍ମିକ ଚିନ୍ତନ ମନ୍ଥନରେ ଆଗ୍ରହ ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ ଏବଂ ଋଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି ଥ୍ରୀ ଅଫ୍ ସୋର୍ସ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବାତ୍ସଲ୍ୟ ପ୍ରେମ ବାତ୍ସଲ୍ୟ ସମ୍ମୋହନତାର ଦିନ ରହିବ। ଆଉ କାହା କଥା ଭାବିବାକୁ ମନେ ପକାଇବାକୁ ହୃଦୟରେ ଆଙ୍କିବାକୁ ଇଚ୍ଛା ହେବ, କିଛି ହଜିଥିବା ଘଟଣାବଳୀ ମୁହୂର୍ତ୍ତମାନଙ୍କୁ ଆପଣ ମନେ ପକାଇ ପାରନ୍ତି। ଆଜି ସୌଭାଗ୍ୟର ଉଦୟ ହୋଇପାରେ ଏବଂ ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। ପଞ୍ଚମ ଭାବରେ ବୁଦ୍ଧଙ୍କର ସ୍ଥିତି ଏବଂ ଭାଗ୍ୟାଧିପତିଙ୍କର ସ୍ଥିତିରେ ସୁଦୃଢ଼ ହେବା ଆପଣଙ୍କ ପାଇଁ ଆଜି ପରିବର୍ତ୍ତନର କଥା କହୁଛନ୍ତି। ଏହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ତ ପ୍ରଦାନ କରିବ, ତାହା ସହିତ ପ୍ରତିପତ୍ତି ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠାଇବେ। ସୁନ୍ଦରାକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ତୁଳାରାଶି ଟୁ ଅଫ୍ ସୋର୍ସ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଶୁଭଙ୍କ ଛଅ ଶୁଭ ରଙ୍ଗ ସବୁଜ। ଆଜି ନିଜର ଶକ୍ତି ସାମର୍ଥ୍ୟକୁ ଭୁଲିଯାଇ ଆଖି ବନ୍ଦ କରି ଶାନ୍ତିର ସନ୍ଦେଶ ଅନ୍ୟମାନଙ୍କୁ ଦେବେ। ଅନ୍ୟମାନଙ୍କୁ ଆପଣେଇ ନେବାର ଏକ ସୁନ୍ଦର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଶତ୍ରୁତାର ଭାବ ଭୁଲିଯାଇ ଆଜି ମିତ୍ରତାର ବନ୍ଧନରେ ସମସ୍ତଙ୍କୁ ବାନ୍ଧିବାକୁ ଇଚ୍ଛା ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଭ୍ରମଣ ସୁଖ ନିଶ୍ଚିତ ଭାବରେ ରହିଛନ୍ତି ଆପଣଙ୍କ ପାଇଁ। ତୁଳାରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ, ପତିପତ୍ନୀଙ୍କ ଭିତରେ ଆତ୍ମୀୟତାରେ ବୃଦ୍ଧି ହେବ, ଧାର୍ମିକ ଦିଗଟି ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମଜୀବନ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହୁଛନ୍ତି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ସହାନୁଭୂତି ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ଆଜିର ଦିନଟି ଆପଣଙ୍କ ପାଇଁ
ସମ୍ମାନଜନକ ରହିବ ପ୍ରତିକାର ଆପଣଙ୍କୁ ମାତଙ୍ଗୀଙ୍କର କବଚ ପାଠ କରିବାର ଅଛି ବିଚ୍ଛା ରାଶି ପେଜ୍ ଅଫ୍ ସୋର୍ଡ଼ସ୍ ଟେନ୍ ଅଫ୍ ପେଣ୍ଟାକଲ୍ ଶୁଭଙ୍କ ଆଠ ଶୁଭ ରଙ୍ଗ ଲାଲ ଆପଣାର ମଣିଷ ପ୍ରିୟ ବନ୍ଧୁ ପ୍ରିୟ ସଖା ସହୋଦରମାନଙ୍କ ଗହଳରେ ଆପଣଙ୍କର ଦିନଚର୍ଯ୍ୟାର ଆରମ୍ଭ ହୋଇପାରେ ଦିନଚର୍ଯ୍ୟାର ଅଗ୍ରସର ହୋଇପାରେ ପେଜ୍ ଅଫ୍ ସୋର୍ଡ଼ସ୍ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ସୁଖଦାୟକ ସମୃଦ୍ଧିଦାୟକ ସୌଭାଗ୍ୟଦାୟକ ରହିବ ଆଜି କିଛି ଗୋଟେ ଜୋସ୍ ଆପଣଙ୍କ ଭିତରେ ଆସିବ କିଛି କରି ଦେଖିବାର ନିଶା କିଛି କରି ଦେଖିବାର ଇଚ୍ଛା ଆପଣଙ୍କୁ କିଛି କରିବାକୁ ବାଧ୍ୟ କରିବ କିଛି ନୂତନ କର୍ମଜୀବନ ଆଜିଠୁ ଆପଣଙ୍କର ଆରମ୍ଭ ହୋଇପାରେ କିନ୍ତୁ ପତିପତ୍ନୀଙ୍କ ଭିତରେ ସାମାନ୍ୟ କଥାକୁ ନେଇ ମତଭେଦ ମତମତାନ୍ତର କଥା ଘଟିପାରେ ଟଙ୍ଗ୍ ସ୍ଲିପିଂର କିଛି ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ 50-50 ଡେ ଭାବେ ଆମେ ଆକଳନ କରିପାରିବା ନିଜ କ୍ରୋଧ ଉପରେ ଆପଣ ଟିକେ ସଂଯମ ରଖନ୍ତୁ ଓ ଅଙ୍ଗାରକାୟର ମହି ମନ୍ତ୍ରକୁ ଜପ କରନ୍ତୁ ଧନୁରାଶି ଟେନ୍ ଅଫ୍ କପ୍ସ କୁଇନ୍ ଅଫ୍ ପେଣ୍ଟାକଲ୍ସ ଶୁଭଙ୍କ ତିନି ଶୁଭ ରଙ୍ଗ ହଳଦିଆ ଦୂରରେ ଥିବା ଦୂରସ୍ଥ ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କର ନିକଟକୁ ଆଗମନ ହୋଇପାରେ ସେମାନଙ୍କ ସହିତ ସମ୍ପର୍କ ମଜବୁତ ହୋଇପାରେ ସମ୍ପର୍କ ବୃଦ୍ଧି ହୋଇପାରେ ସମ୍ପର୍କ ଆପଣଙ୍କର ସ୍ଥିର ରହିପାରେ କୁଇନ୍ ଅଫ୍ ପେଣ୍ଟାକଲ୍ସ ବଡ଼ ଭିନ୍ନ କଥା କହନ୍ତି କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ କାହା ସହିତ ଆପଣଙ୍କର ବନ୍ଧନ ବେଶ୍ ସୁଦୃଢ଼ ହେବ ବେଶ୍ ଭାବଗର୍ଭକ ହେବ ଧନୁରାଶିର ବ୍ୟକ୍ତିମାନେ ଅର୍ଥପ୍ରାପ୍ତିରେ ବିଭିନ୍ନ ରାସ୍ତା ଉନ୍ମୋଚନ ହେବ ଆପଣଙ୍କ ପାଖରେ କିଛି ଗୋଟେ କାମ କରିବା ପାଇଁ ବହୁତ ସାରା ଅପସନ୍ ବହୁତ ସାରା ଚଏସ୍ ଆପଣଙ୍କ ପାଖରେ ରହିବ ପ୍ରିୟ ସାଥୀ ପ୍ରିୟ ପରିଜନ ପ୍ରିୟ ମଣିଷ ଏମାନଙ୍କ ସହିତ ଆପଣଙ୍କର ଭେଟ ହେବ ଶତ୍ରୁ ତାର ଅନ୍ତ ଘଟିବ ମିତ୍ର ତାର ଅୟମ ଆରମ୍ଭ ହେବ ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ ପତିପତ୍ନୀଙ୍କ ଭିତରେ ମଧୁରତା ସ୍ଥାପନ ହେବ ପାରିବାରିକ ଜୀବନଚର୍ଯ୍ୟା ବେଶ୍ ବଢ଼ିଆ ରହିବ ଓମ୍ ବୃହସ୍ପତୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ପେଜ ପେଣ୍ଟାକ୍ଲିସ୍ ଫାଇଭ୍ ଅଫ୍ ୱାନ୍ସ ମକର ରାଶି ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍ ଅନ୍ତଃଦ୍ୱନ୍ଦ ପାରିବାରିକ ଜୀବନଚର୍ଯ୍ୟାରେ ମତମତାନ୍ତରର କଥା ଆପଣଙ୍କ କଥାକୁ ଅନ୍ୟମାନେ ଅଗ୍ରାହ୍ୟ କରିବାର କଥା ଆଜି ନିଜର ମତ ସାବ୍ୟସ୍ତ ଯେତେବେଳେ କରୁଛନ୍ତି ସେତେବେଳେ ଭାବିଛନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ଯେତିକି ଜଗିକିରି କାଟିବେ ସେତିକି ଆପଣଙ୍କ ପାଇଁ ଠିକ୍ ରହିବ ଯେତିକି ଆପଣ ନିଜକୁ ସଂଯତ ରଖୁଛନ୍ତି ସେତିକି ଆପଣ ଆଜି ଦିନର ଲାଭ ଉଠାଇବେ ଯେତିକି ଆପଣ ନିଜକୁ ସୁରକ୍ଷିତ ଭାବୁଛନ୍ତି ଯଦି ଆପଣ ଚୁପ୍ ରହିବେ କିଛି ନୂଆ କାମ ହାତକୁ ନେଇପାରନ୍ତି କର୍ମଜୀବନରେ ସାମାନ୍ୟ ସଫଳତା ଆପଣଙ୍କୁ ମିଳିପାରେ କିନ୍ତୁ ଶତ୍ରୁତା ବା ଶତ୍ରୁମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ସାମାନ୍ୟ ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ ଓମ୍ ସଂ ଶନିଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଦହିଲ ଫର୍ଚ୍ୟୁନ୍ ସାଙ୍ଗକୁ ଟେମ୍ପରାନ୍ସ କାର୍ଡ଼ କୁମ୍ଭ ରାଶି ଶୁଭଙ୍କ ନ ଶୁଭ ରଙ୍ଗ ହଳଦିଆ କୁମ୍ଭରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆଜିର ଦିନଚର୍ଯ୍ୟାର ଅନ୍ତ ଘଟିପାରେ କିଛି ଖୋଜୁଥିବା ମଣିଷ ଖୋଜୁଥିବା ଚେହେରା ହୃଦୟରେ ବସିଥିବା ମଣିଷମାନଙ୍କ ସହିତ ଆଜି ଭେଟଘାଟ ହୋଇପାରେ ମନର ମଣିଷକୁ ପାଖରେ ପାଇ ଆପଣ ବେଶ୍ ଖୁସି ହୋଇପାରନ୍ତି ଆତ୍ମୀୟତା ଏବଂ ସୌହୃଦୟତାରେ ବୃଦ୍ଧି ହେବ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ ସମୟ ସହିତ ତାଳ ଦେଇ ଆପଣ ଆଜି ଆଗକୁ ବଢ଼ିବେ ନୂତନ କର୍ମପ୍ରାପ୍ତି କର୍ମକ୍ଷେତ୍ରର ଉନ୍ନତି କର୍ମକ୍ଷେତ୍ରରେ ସ୍ଥିରତାର କଥା କୁହାଯାଇପାରେ କୁମ୍ଭରାଶିର ବ୍ୟକ୍ତିମାନେ ଏକ ସୁନ୍ଦର ଜୀବନଶୈଳୀ ସୁନ୍ଦର ଜୀବନଚର୍ଯ୍ୟାର କଥା ଆଜିର ଦିନରେ ଆକଳନ କରାଯାଇପାରେ ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ କିଛି ନୂତନ ମିତ୍ରତା ବା କିଛି ନୂଆ ରିଲେସନ୍ସିପ୍ର କଥା ମଧ୍ୟ କୁହାଯାଇପାରେ ଏଙ୍ଗ ବିଜ ମନ୍ତ୍ର ଉଚ୍ଚାରଣ କରନ୍ତୁ ମୀନରାଶି ସିକ୍ସ ଅଫ୍ ପେଣ୍ଟାକଲ୍ସ କୁଇନ୍ ଅଫ୍ କପ୍ସ ଶୁଭଙ୍କ ତିନି ଶୁଭ ରଙ୍ଗ ହଳଦିଆ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ବହୁତ ବଡ଼ ଯେମିତି କହନ୍ତି ଫିନାନ୍ସିଆଲ କେୟାର ସିଟ୍ରୁ ରକ୍ଷା କରିବ କିନ୍ତୁ ନିଜ ହେଲ୍ଥର କେୟାର ନେବେ ନିଜ ରିଲେସନ୍ସିପ୍କୁ ସ୍ଥିର ରଖିବାକୁ ଚେଷ୍ଟା କରିବେ ବିନା କଥା ଅଯଥା କଥାରେ ମୁଣ୍ଡ ଖେଳେଇବେନି ନିଜ କ୍ରୋଧ ଉପରେ ରାଗ ଉପରେ କଣ୍ଟ୍ରୋଲ ରଖିବେ ତେଣୁ ଦ୍ୱାଦଶ ରବି ସାଙ୍ଗକୁ ଦ୍ୱିତୀୟ ମଙ୍ଗଳ ଉଭୟ ଆପଣ ହେଲ୍ଥ ରିଲେଟେଡ଼୍ କଥା କୁହନ୍ତି ଜନ୍ତୁଙ୍କଠୁ ଦୂରେଇକି ରହିବେ କୁକୁର ହୁଅନ୍ତୁ ନେଉଳ ହୁଅନ୍ତୁ ଶୁଆ ହୁଅନ୍ତୁ ଯାହା ବି ଗୃହପାଳିତ ପଶୁ ଆପଣ ରଖିଛନ୍ତି କାରଣ କିଛି ପରିମାଣରେ ସେମାନଙ୍କ ଦ୍ୱାରା ଆପଣ ଆଘାତପ୍ରାପ୍ତ ହୁଏତ ହୋଇପାରନ୍ତି ସ୍କିନ୍ ରିଲେଟେଡ଼୍ କିଛି ଡିଜିଜ୍ର କଥା ମଧ୍ୟ କୁହାଯାଇପାରେ ବୃହସ୍ପତି ନମଃ
ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ଯଦି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କିଛି ଗୋଟେ ଡିଜିଜ୍ ଆପଣଙ୍କର କ୍ୟୁର୍ର ନାହିଁ ଧରୁନି, ତ ଆପଣ କ'ଣ କରିବେ ନା ଗୋଟିଏ ମାଟି ପାତ୍ରରେ ପ୍ରତି ସୋମବାର ଦିନ କିଛି କିଛି ମହୁ ନେଇକି ଶିବଲିଙ୍ଗରେ ଅର୍ପଣ କରିବା ଆରମ୍ଭ କରନ୍ତୁ। ମାତ୍ର 5-7ଟି ଶନିବାର କ୍ରସ୍ କରିସାରିବା ପରେ ଆପଣ ସେହି ଡିଜିଜ୍ ବା ଯାହାକୁ ନେଇକି ଆପଣ ଆକ୍ରାନ୍ତ ଅଛନ୍ତି ତା ଧୀରେ ଧୀରେ ଭଲ ହେବା ଆରମ୍ଭ କରିବେ। ତାହେଲେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ନମସ୍କାର।